ଓଡ଼ିଆ ଅସ୍ମିତାର ପ୍ରତିନିଧି ହେବା କଥା ରାଜ୍ୟ ସରକାର, କିନ୍ତୁ ଯେଭଳି ଭାବରେ କେନ୍ଦ୍ର ଉପରେ ଦୋଷ ଲଦି ହାତ ଟେକି ଦେଉଛନ୍ତି, ଏପଟେ ଭୂମି ପୂଜନର 3 ବର୍ଷ ପରେ ମଧ୍ୟ ଜମି ହସ୍ତାନ୍ତର କରିନାହାନ୍ତି, କେତେ ଦୂର ଜଷ୍ଟିଫାଏଡ଼୍ ଲାଗେ ଆପଣଙ୍କୁ? ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦାୟିତ୍ୱ ହିସାବରେ କହୁଥିଲି, କିନ୍ତୁ ମୁଁ ମଧ୍ୟ ଜଣେ ବିଧାୟକ ଏବଂ ଯେତେବେଳେ ମୁଁ ଆସେମ୍ବଲିରେ ଏଇ ପ୍ରଶ୍ନ ଉଠାଇଲେ 5-6 ତାରିଖରେ ମଧ୍ୟ ଏ ପ୍ରସଙ୍ଗଟି ଉଠିଥିଲା, ଏବଂ ଯେତେବେଳେ ମୁଁ ବିଧାନସଭା ଗୃହକୁ ପ୍ରବେଶ କରିଥିଲି ସେତେବେଳେ ଦେଖିଥିଲି ଯେ ଶାସକ ଦଳର ବିଧାୟକମାନେ ଜୟ ରାଜଗୁରୁଙ୍କର ଗୋଟିଏ ମୁଖା ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ ଏବଂ କିଛି ଡିମାଣ୍ଡ କରୁଥିଲେ। ମୁଁ ସେତେବେଳେ ଶୁଣିଲି ଯେ ମାନେ ଫାର୍ଷ୍ଟ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଦାବି କରୁଥିଲେ ଏବଂ କେନ୍ଦ୍ରକୁ ଦୋଷ ଲଦୁଥିଲେ। ସେତେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା ଏବଂ ମୁଁ ସେଦିନ ବହୁତ ମନରେ ଅତି ଖରାପ ଭାବନା ଆସିଥିଲା ଯେ ଏ ପରିବାରକୁ ମୁଁ ବିଲଙ୍ଗ କରୁଛି। ମୁଁ ଜାଣିଛି ଯେ ଏ ପ୍ରସଙ୍ଗ ଗୋଟିଏ ଅପରିଚିତ କଥାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ତାକୁ ବିଶ୍ୱ ଦରବାରରେ ପହଞ୍ଚି ପାରିଛନ୍ତି। କେବେ ବି ମୁଁ ଦେଖିନି ଯେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଶାସକ ଦଳର କୌଣସି ନେତା କେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିମ୍ବା କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଧନ୍ୟବାଦ ଟିକେ ଦେଇନାହାନ୍ତି। କିନ୍ତୁ ଯେତେବେଳେ ସେ କେବଳ ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଛଡ଼ା ବାକି ଯେତେ କାମ ସେ ଆପଣଙ୍କୁ ଯେତେବେଳେ କହିଲି ଯେ ସେ ସ୍ମାରକୀ କଥା ହେଉ କିମ୍ବା ଚେୟାର କଥା ହେଉ, ଉତ୍କଳ ୟୁନିଭର୍ସିଟିରେ ଚେୟାର କଥା ହେଉ କିମ୍ବା NCERTରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା NCERT ବହିରେ ଲିପିବଦ୍ଧ ହୋଇଗଲା, ଏହି ପାଇକ ବିଦ୍ରୋହ କଥା ଲିପିବଦ୍ଧ ହୋଇଗଲା। ଏବଂ ସେଥିରେ ମୁଁ ଯାହା ଶୁଣିଛି ଯେ ସେଥିରେ ବି ଲେଖା ହେଇଛି ଯେ ଏଇ ଯେଉଁ ବିଦ୍ରୋହ ପାଇକ ବିଦ୍ରୋହ ହୋଇଥିଲା ତାହା ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶାରେ ବ୍ରିଟିଶଙ୍କ ବିରୁଦ୍ଧରେ ଏ ସଂଗ୍ରାମଟି ହୋଇଥିଲା। ତେଣୁ ୟାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ଆଉ ରହିଲା ଏଇ ଯେଉଁ ଫାର୍ଷ୍ଟ ୱାର୍ଲଡ ଯେଉଁ ଇଣ୍ଡିପେଣ୍ଡେଣ୍ଟ ୱାର୍ର ଯେଉଁ କଥା ଆସୁଛି, ସେ ଏଇଟା ରାଇଟ୍ ପ୍ଲାଟଫର୍ମ ନୁହଁ। ଯେଉଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ହିଷ୍ଟୋରିକାଲ୍ ରିସର୍ଚ୍ଚ, ଏଇ ଇଏ ଆଙ୍କ ପାଖରେ ଆମେ ଉପଯୁକ୍ତ ତଥ୍ୟ ଦେବାର ଆବଶ୍ୟକତା ଅଛି। ଆମେ ଏଭିଡେନ୍ସ ଯେଉଁ ଆପଣଙ୍କୁ ଲାଗୁଛି ଉପଯୁକ୍ତ ତଥ୍ୟ ସଂଗ୍ରହ କରାଯାଇଛି? ମୁଁ ସେଥିପାଇଁ ମୁଁ କହୁଛି ଯେ ନିଶ୍ଚିତ ଭାବରେ ଉପଯୁକ୍ତ ତଥ୍ୟ ଦେଇନଥିବେ, ନହେଲେ ଯଦି ଉପଯୁକ୍ତ ତଥ୍ୟ ଥାଆନ୍ତା ତେବେ ଏ ବିଷୟରେ ନିଶ୍ଚିତ ଭାବରେ। ଏବଂ ଗୋଟିଏ କଥା ମୁଁ ଯେତେବେଳେ ଆପଣଙ୍କୁ କହୁଛି ମ୍ୟାଡ଼ାମ୍, କି ଗୋଟିଏ ହିଷ୍ଟ୍ରିକୁ ରିରାଇଟ୍ କରିବା ପାଇଁ ପୁନର୍ଲିଖନ କରିବାକୁ ହେଲେ ଅନେକ ଆଲୋଚନା, ତର୍ଜମା, ତର୍କ ବିତର୍କ, ଗବେଷଣା ଏସବୁର ଆବଶ୍ୟକତା ଅଛି।